ମାତ୍ର 10 ଫୁଟ ଦୂରରେ ତନ୍ମୟ। ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଖସି ପଡ଼ିଥିବା 8 ବର୍ଷର ବାଳକ ତନ୍ମୟକୁ ଉଦ୍ଧାର ପାଇଁ 60 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ। ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ତନ୍ମୟକୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଶତାଧିକ ଯବାନ ଲଗାତାର ପରିଶ୍ରମ କରୁଛନ୍ତି ତନ୍ମୟକୁ ସକୁଶଳ ବୋରୱେଲରୁ ବାହାର କରିବାକୁ। 45 ଫୁଟର ବୋରୱେଲ ଭିତରେ ଫସିଛି ତନ୍ମୟ। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ସାରିଛି। ଏବେ ସେଠାରୁ ବୋରୱେଲ ପର୍ଯ୍ୟନ୍ତ ଟନେଲ ଖୋଳାଯାଇ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବ ବୋଲି ଆଶା କରାଯାଉଛି। ମାଟି ଧସିବାର ଆଶଙ୍କା ଥିବାରୁ ଅତି ସତର୍କତାର ସହିତ ହାତରେ ଟନେଲ ଖୋଳା କାମ ଚାଲିଛି। ସେପଟେ ପାଇପ୍ ମାଧ୍ୟମରେ ବୋରୱେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହି ତନ୍ମୟର ଅବସ୍ଥା ଉପରେ ନଜର ରଖିଛନ୍ତି। ଗତକାଲିଠାରୁ ତନ୍ମୟ ଆଉ କୌଣସି ରେସ୍ପଣ୍ଡ କରୁନାହିଁ। ବୋରୱେଲ ମଧ୍ୟରେ ସେ ଅଚେତ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା। ମାତ୍ର 10 ଫୁଟ ଦୂରରେ ତନ୍ମୟ। ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ପହଞ୍ଚିବ ରେସ୍କ୍ୟୁ ଟିମ୍। ମଧ୍ୟପ୍ରଦେଶ ବେତୁଲରେ ବୋରୱେଲରେ ଖସି ପଡ଼ିଥିବା 8 ବର୍ଷର ବାଳକ ତନ୍ମୟକୁ ଉଦ୍ଧାର ପାଇଁ 60 ଘଣ୍ଟାରୁ ଅଧିକ ସମୟ ହେଲାଣି ଚାଲିଛି ରେସ୍କ୍ୟୁ ଅପରେସନ୍। ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରିବାକୁ ସମସ୍ତ ପ୍ରକାରର ଚେଷ୍ଟା କରାଯାଉଛି। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ତନ୍ମୟକୁ ଉଦ୍ଧାର କରିବାକୁ ପ୍ରୟାସ କରାଯାଉଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଶତାଧିକ ଯବାନ ଲଗାତାର ପରିଶ୍ରମ କରୁଛନ୍ତି ତନ୍ମୟକୁ ସକୁଶଳ ବୋରୱେଲରୁ ବାହାର କରିବାକୁ। 45 ଫୁଟର ବୋରୱେଲ ଭିତରେ ଫସିଛି ତନ୍ମୟ। ବୋରୱେଲ ନିକଟରେ ସମାନ୍ତରାଳ ଗାତ ଖୋଳାଯାଇ ସାରିଛି। ଏବେ ସେଠାରୁ ବୋରୱେଲ ପର୍ଯ୍ୟନ୍ତ ଟନେଲ ଖୋଳାଯାଇ ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ତନ୍ମୟ ପାଖରେ ରେସ୍କ୍ୟୁ ଟିମ୍ ପହଞ୍ଚିବ ବୋଲି ଆଶା କରାଯାଉଛି। ମାଟି ଧସିବାର ଆଶଙ୍କା ଥିବାରୁ ଅତି ସତର୍କତାର ସହିତ ହାତରେ ଟନେଲ ଖୋଳା କାମ ଚାଲିଛି। ସେପଟେ ପାଇପ୍ ମାଧ୍ୟମରେ ବୋରୱେଲ ଭିତରକୁ ଅମ୍ଳଜାନ ଛଡ଼ାଯାଉଛି। ଘଟଣାସ୍ଥଳରେ ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହି ତନ୍ମୟର ଅବସ୍ଥା ଉପରେ ନଜର ରଖିଛନ୍ତି। ଗତକାଲିଠାରୁ ତନ୍ମୟ ଆଉ କୌଣସି ରେସ୍ପଣ୍ଡ କରୁନାହିଁ। ବୋରୱେଲ ମଧ୍ୟରେ ସେ ଅଚେତ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଆର୍କେଶ ନ୍ୟୁଜ୍।